ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପୁତ୍ରଦା ଏକାଦଶୀ ବ୍ରତ କେବେ ପାଳନ କରାଯିବ? ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଶ୍ରାବଣ ଶୁକ୍ଳପକ୍ଷ 4 ଅଗଷ୍ଟ 2025 ସକାଳ 11:41ରୁ ଆରମ୍ଭ ହେଉଛି, ଯାହା 5 ଅଗଷ୍ଟ ଅପରାହ୍ନ 1:12 ପର୍ଯ୍ୟନ୍ତ ଚାଲିବ। ଏପରି ପରିସ୍ଥିତିରେ 5 ଅଗଷ୍ଟ 2025 ମଙ୍ଗଳବାର ଦିନ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରାଯିବ। ବିଶ୍ୱାସ କରାଯାଏ ଯେ ଶ୍ରାବଣ ପୁତ୍ରଦା ଏକାଦଶୀର ବ୍ରତ ପୁତ୍ର ଜନ୍ମ ଏବଂ ପୁତ୍ରର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିର ପରଦିନ ପୁତ୍ରଦା ଏକାଦଶୀ ପାଳନ କରାଯାଏ। ଏହି ପବିତ୍ର ଅବସରରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେମାନଙ୍କ ପାଇଁ ଏକ ଉପବାସ କରାଯାଇଥାଏ। ଏହି ଉପବାସ ପାଳନ କରିବା ଦ୍ୱାରା ଭକ୍ତର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ପୁତ୍ରଦା ଏକାଦଶୀରେ କ'ଣ ଖାଇବା କଥା? ପୁତ୍ରଦା ଏକାଦଶୀ ଉପବାସରେ ଭକ୍ତମାନେ ସାଧାରଣତଃ ଫଳ ଆହାର କରନ୍ତି, ଯେଉଁଥିରେ ଫଳ, କ୍ଷୀର, ଦହି ଏବଂ ସାଗୁଦାନା, ନଡ଼ିଆ ପାଣି ଭଳି କିଛି ଖାଦ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଉପବାସ ସମୟରେ ଭାତ, ପିଆଜ, ରସୁଣ ଏବଂ ବିଲାତି ପରି ଖାଦ୍ୟ ପରିହାର କରିବା ଉଚିତ। ପୁତ୍ରଦା ଏକାଦଶୀରେ ଏହି କାମ କରନ୍ତୁ ନାହିଁ। ଏକାଦଶୀରେ ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ ଏବଂ ତାମସିକ ଜିନିଷରୁ ଦୂରରେ ରୁହନ୍ତୁ। କାହା ବିଷୟରେ ଖରାପ ଚିନ୍ତା କରିବା ଏବଂ ଏହି ଦିନ କାହାକୁ ଅପମାନ କରିବାରୁ ଦୂରରେ ରୁହନ୍ତୁ। ଏକାଦଶୀରେ ଭାତ ଖାଇବାକୁ ନିଷେଧ ବୋଲି ବିବେଚନା କରାଯାଏ। ଶ୍ରାବଣ ପୁତ୍ରଦା ଏକାଦଶୀ ବ୍ରତ ବିଧି: ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ ଏବଂ ଉପବାସ ପାଇଁ ପ୍ରତିଜ୍ଞା କରନ୍ତୁ। ଏବେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ, ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀଙ୍କୁ ପୂଜା କରନ୍ତୁ। ଭଗବାନ ବିଷ୍ଣୁ ଏବଂ ଭୋଳାନାଥଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ଧୂପକାଠି ଏବଂ ଦୀପ ଜଳାନ୍ତୁ। ଶେଷରେ ପ୍ରଭୁଙ୍କ ଆରତି କରନ୍ତୁ। ବିଷ୍ଣୁ ସହସ୍ରନାମ ଏବଂ ଶିବ ଚାଳିସା ପାଠ କରନ୍ତୁ। ଶ୍ରାବଣ ପୁତ୍ରଦା ଏକାଦଶୀ ଶୁଭ ମୁହୂର୍ତ୍ତ 2025। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏକାଦଶୀ ତିଥି ଅଗଷ୍ଟ 4 ତାରିଖ ଦିନ ସକାଳ 11:41ରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ଦିନ ଅପରାହ୍ନ 1:12ରେ ଶେଷ ହେବ। ପୂଜା ପାଇଁ ବ୍ରହ୍ମ ମୁହୂର୍ତ୍ତ 4:20ରୁ 5:02 ପର୍ଯ୍ୟନ୍ତ ହେବ। ସନ୍ଧ୍ୟା ପୂଜା ମୁହୂର୍ତ୍ତ ସନ୍ଧ୍ୟା 7:09ରୁ 7:30 ପର୍ଯ୍ୟନ୍ତ ହେବ। ଶ୍ରାବଣ ପୁତ୍ରଦା ଏକାଦଶୀ ବ୍ରତ ଭାଙ୍ଗିବା ସମୟ: ଶ୍ରାବଣ ପୁତ୍ରଦା ଏକାଦଶୀ ବ୍ରତ ପରାୟଣ 6 ଅଗଷ୍ଟରେ କରାଯିବ। ବ୍ରତ ପରାୟଣର ଶୁଭ ସମୟ ସକାଳ 5:45ରୁ ସକାଳ 8:26 ପର୍ଯ୍ୟନ୍ତ ହେବ। ପରାୟଣ ତିଥି ଦିନ ଦ୍ୱାଦଶୀ ଶେଷ ହେବାର ସମୟ ହେଉଛି ଅପରାହ୍ନ 2:08। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଥ୍ୟାଙ୍କ୍ସ ଫର ୱାଚିଂ।